Subscribe now and press the bell icon. Never miss an update. Covid ସମୟରେ ସଠିକ୍ ମାସ୍କ ପିନ୍ଧିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଏଥିପାଇଁ ଆପଣ ବାହାରକୁ ଯିବାବେଳେ ଆପଣଙ୍କୁ ଘଣ୍ଟା ଘଣ୍ଟା ଧରି ଏକ ମାସ୍କ ପିନ୍ଧିବାକୁ ପଡ଼ିଥାଏ। ମାସ୍କ ପିନ୍ଧିବାରେ ଅନେକ ସମସ୍ୟା ମଧ୍ୟ ହୋଇଥାଏ। ଟାଇଟ୍ ମାସ୍କ ପିନ୍ଧିବା ଦ୍ୱାରା ସାଧାରଣ ସମସ୍ୟା, ଚର୍ମର କ୍ଷତି ଏବଂ ମାସ୍କ ଅଞ୍ଚଳରେ ବ୍ରଣ ବୃଦ୍ଧି ହେବା ଭଳି ଅନେକ ସମସ୍ୟା ସୃଷ୍ଟି କରେ। ଏପରି ପରିସ୍ଥିତିରେ ମାସ୍କ ଲଗାଇବା ପୂର୍ବରୁ ଆପଣ କେଉଁ ସତର୍କତା ଅବଲମ୍ବନ କରିବେ, ତାହା ବିଷୟରେ ଆସନ୍ତୁ ଜାଣିବା। ସମ୍ପୂର୍ଣ୍ଣ ବିଷୟ ଜାଣିବା ପୂର୍ବରୁ ଯଦି ଆପଣ ଆମର ଏହି ଭିଡ଼ିଓକୁ ପ୍ରଥମ କରି ଦେଖୁଛନ୍ତି, ତେବେ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ବାହାର ଖାଦ୍ୟ ପାନୀୟ ସହ ସାମାଜିକ ଦୂରତା, ସାନିଟାଇଜର ମଧ୍ୟ ବ୍ୟବହାର କରିବା। ମାସ୍କ ପିନ୍ଧିବା ଦ୍ୱାରା ମଧ୍ୟ କେବଳ କରୋନା ଭାଇରସ ହିଁ ନୁହଁ, ସମସ୍ତ ଭାଇରସ ଠାରୁ ବଞ୍ଚିପାରିବା। ସେଥିପାଇଁ ଏହି ମହାମାରୀ ସମୟରେ ମାସ୍କ ବର୍ତ୍ତମାନ ସମସ୍ତଙ୍କ ଜୀବନର ଏକ ଅବିଚ୍ଛେଦ୍ୟ ଅଙ୍ଗ ହୋଇପାରେ। ଅଧିକ ସମୟ ମାସ୍କ ପିନ୍ଧିବା ଠାରୁ ଦୂରେଇ ରୁହନ୍ତୁ। ଆପଣ ଏଭଳି ପ୍ରକାର ମାସ୍କ ପିନ୍ଧନ୍ତୁ, ଯେପରି ଚର୍ମକୁ ଆଘାତ ନ କରିବ। ନାକ ଏବଂ ପାଟିକୁ ସଠିକ୍ ଭାବରେ ଘୋଡ଼ାଇ ରଖିବା ଉଚିତ। ସେହି ସମୟରେ ମନେ ରଖନ୍ତୁ ଯେ ଏହା ଅଧିକ ଟାଇଟ୍ ହେଉନଥିବ। ଯେତେବେଳେ ଆପଣ ଏହାକୁ ପିନ୍ଧିବା ଆବଶ୍ୟକ ମନେ କରନ୍ତି ନାହିଁ, ସେତେବେଳେ ମାସ୍କ ବାହାର କରିଦିଅନ୍ତୁ, ଯେଉଁଠାରେ ସୁରକ୍ଷିତ ଥିବ, ସେପରିକି ଘର ଏବଂ କାର ଭିତରେ। କଟନ୍ ମାସ୍କ ବ୍ୟବହାର କରନ୍ତୁ। ସୂତା ତଥା କଟନ୍ ମାସ୍କ ବ୍ୟବହାର କରନ୍ତୁ। ଏହା ଚର୍ମ ପାଇଁ ଭଲ। ଏହାକୁ ବାହାର କରିବା ପରେ ଆପଣ ଏହି ମାସ୍କକୁ ଉଷୁମ ପାଣି ଏବଂ ସାବୁନରେ ମଧ୍ୟ ଧୋଇପାରିବେ। ଅଧିକ ମେକଅପ୍ ଠାରୁ ଦୂରେଇ ରୁହନ୍ତୁ। ମାସ୍କ ପିନ୍ଧିବା ପୂର୍ବରୁ ଅଧିକ ମେକଅପ୍ ଏବଂ ଫାଉଣ୍ଡେସନ୍ ପ୍ରୟୋଗରୁ ଦୂରେଇ ରୁହନ୍ତୁ। ଏହି ସମୟରେ ମେକଅପ୍ ନେଇ ମାସ୍କ ପିନ୍ଧିବା ଦ୍ୱାରା ବ୍ରଣ ଓ ଦାଗର କାରଣ ହୋଇପାରେ। ଦର୍ଶକ ବନ୍ଧୁ, ଯଦି ଆପଣଙ୍କୁ ଆମର ଏହି ଭିଡ଼ିଓଟି ପସନ୍ଦ ଆସିଥାଏ, ତେବେ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଆପଣଙ୍କୁ ଅନୁରୋଧ।